ସୋ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ କ'ଣ ନା ଦଶମ ଶ୍ରେଣୀ ଇଣ୍ଟରନାଲ ଏକ୍ଜାମ ନିମନ୍ତେ ସାମାଜିକ ବିଜ୍ଞାନ ଅର୍ଥାତ୍ ଇତିହାସ ଭୂଗୋଳର ଏକ ପ୍ରାକ୍ଟିସ ସେଟ୍, ଯୋଉଟାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ କହିପାରିବା। ଏଇଟା ଆମେ ନିଜେ ତିଆରି କରିଛୁ, ଯୋଉଟାକି ବାଛା ବାଛା କୋଶ୍ଚିନ୍ କିଛି ଆମେ ନିଜ ମନରୁ ଆମେ ଦେଇଛୁ, ଯୋଉଟାକି ତୁମର ପ୍ରାକ୍ଟିସ ପାଇଁ ହେଲ୍ପଫୁଲ୍ ରହିବ। ବୁଝି ହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତା ଦ୍ୱାରା କ'ଣ ହବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ କ'ଣ କହୁଛି ନା ୟୁନିଟ୍ 1, ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦିଅ। 1 ନମ୍ବର କୋଶ୍ଚିନ୍ କହୁଛି, ଗାନ୍ଧିଜୀ କେବେ ଗାନ୍ଧିଜୀ ଇଣ୍ଡିଆନ ଓପିନିଅନ ସମ୍ବାଦପତ୍ର ପ୍ରକାଶ କରିଥିଲେ? ବୁଝିହେଉଛି? କେବେ ଗାନ୍ଧିଜୀ ଇଣ୍ଡିଆନ ଓପିନିଅନ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଉତ୍ତର ହଉଛି କ'ଣ? 1894 ମସିହାରେ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଯିବା। କାହାକୁ ଗାନ୍ଧିଜୀ ତାଙ୍କ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ଉତ୍ତର ଲେଖିବ କି ଗୋପାଳ କୃଷ୍ଣ ଗୋଖେଲ। ଗୋପାଳ କୃଷ୍ଣ ଗୋଖେଲ, ଗୋପାଳ କୃଷ୍ଣ ଗୋଖେଲ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଗ ନମ୍ବର କ୍ୱେଶ୍ଚିନ୍। କେବେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା? କେବେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା? ଉତ୍ତର ଲେଖିବ 1920 ମସିହା ଅଗଷ୍ଟ 1। 1920 ମସିହା ଅଗଷ୍ଟ 1 ତାରିଖ। ଘ ନମ୍ବର କ୍ୱେଶ୍ଚିନ୍ ଯିବା। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ ଥିଲେ? ଉତ୍ତର ଲେଖିବ କ'ଣ? ଭାଗୀରଥୀ ମହାପାତ୍ର। ଭାଗୀରଥୀ ମହାପାତ୍ର। ବୁଝିପାରିଲ? ତାପରେ ଯିବା କ'ଣ ନା ଉଁ ନମ୍ବର କ୍ୱେଶ୍ଚିନ୍। କେବେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା? କେବେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା? ଉତ୍ତର ହଉଛି 1956 ମସିହାରେ। କ୍ଲିୟର? ଏବେ ଆଲୋଚନା କରିବା ୟୁନିଟ୍ 2। ତା ପୂର୍ବରୁ ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, ଯାହାଫଳରେ ସବୁ ସବଜେକ୍ଟର ଏଇଭଳି ଭାବରେ ପ୍ରାକ୍ଟିସ ସେଟ୍ ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପାଇପାରିବ। କେବେ ବ୍ରିଟିଶ ସରକାର ପ୍ରଥମ ଗୋଲଟେବୁଲ ବୈଠକ ଡକାଇଥିଲେ? କେବେ? ଉତ୍ତର ଲେଖିବ କ'ଣ ନା 1930 ମସିହାରେ। ଖ ନମ୍ବର କ୍ୱେଶ୍ଚିନ୍। କେଉଁ ମସିହାରେ ଇଂରେଜ ସରକାରଙ୍କ ଦ୍ୱାରା ଅଗଷ୍ଟ ଦାନ ଘୋଷଣା କରାଯାଇଥିଲା? 1940 ମସିହାରେ। ସରିଲା। ତାପରେ ଯିବା ଗ ନମ୍ବର କ୍ୱେଶ୍ଚିନ୍। କହିଲା କି କିଏ ଜାପାନରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? କିଏ ଜାପାନରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? ଉତ୍ତର ହଉଛି ରାସ ବିହାରୀ ବୋଷ। ରାସ ବିହାରୀ ବୋଷ ଗଠନ କରିଥିଲେ। ତାପରେ ନେକ୍ସଟ ଆଲୋଚନା କରିବା ଘ ନମ୍ବର କ୍ୱେଶ୍ଚିନ୍। କ୍ୟାବିନେଟ ମିଶନ କେବେ ନୂଆଦିଲ୍ଲୀରେ ପହଞ୍ଚିଥିଲେ? ନା କ୍ୟାବିନେଟ ମିଶନ 1946 ମସିହାରେ ନୂଆଦିଲ୍ଲୀରେ ପହଞ୍ଚିଥିଲେ। 1946 ମସିହା ମାର୍ଚ୍ଚ 24 ତାରିଖରେ, ମାର୍ଚ୍ଚ 24 ତାରିଖରେ ପହଞ୍ଚିଥିଲେ। କ୍ଲିୟର? 1 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ଦିନ ନୂତନ ସମ୍ବିଧାନ ପ୍ରଣୟନ କାମ ଶେଷ ହେଲା? କେଉଁ ଦିନ? ନା 1949 ମସିହା, 1949 ମସିହା ନଭେମ୍ବର 26। ନଭେମ୍ବର 26 ତାରିଖ। ନେକ୍ସଟ ଆଲୋଚନା କରିବା ୟୁନିଟ୍ 3, ଗୋଟିଏ ଲେଖାଏଁ ଶବ୍ଦରେ କିମ୍ବା ବାକ୍ୟରେ ଉତ୍ତର ଲେଖ। 3 ନମ୍ବର କ କହୁଛି, ରିଓ ଡି ଜେନେରିଓ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ଉତ୍ତର ହଉଛି 1992 ମସିହାରେ। ଖ ନମ୍ବର କ୍ୱେଶ୍ଚିନ୍। ରାଜନୈତିକ ଅନୁଷ୍ଠାନ କେଉଁ ସମ୍ବଳର ଏକ ଉଦାହରଣ ଅଟେ? ରାଜନୈତିକ ଅନୁଷ୍ଠାନ ସାଂସ୍କୃତିକ ସମ୍ବଳର ଏକ ଉଦାହରଣ ଅଟେ। ଉତ୍ତର ହଉଛି ସାଂସ୍କୃତିକ ସମ୍ବଳର ଏକ ଉଦାହରଣ ଅଟେ। ଗ ନମ୍ବର କ୍ୱେଶ୍ଚିନ୍। କୃଷି ଅଲଭ୍ୟ ଭୂମିର ବ୍ୟବହାର ପାଇଁ ରାଜ୍ୟରେ ସର୍ବାଧିକ ମାତ୍ରାରେ ହୋଇଥାଏ। କେଉଁ ରାଜ୍ୟରେ କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ମାତ୍ରାରେ ହୋଇଥାଏ? ଉତ୍ତର ହଉଛି ପଶ୍ଚିମବଙ୍ଗ। ଉତ୍ତର ହଉଛି ପଶ୍ଚିମବଙ୍ଗ। କ୍ଲିୟର? ଘ ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ପ୍ରକାର ମୃତ୍ତିକାରେ କପା ଚାଷ କରାଯାଏ? ଉତ୍ତର ହେଉଛି କୃଷ୍ଣ ମୃତ୍ତିକାରେ କପା ଚାଷ କରାଯାଇଥାଏ, କୃଷ୍ଣ ମୃତ୍ତିକା। ଓ ନମ୍ବର କ୍ୱେଶ୍ଚିନ୍, ନୂତନ ଆର୍ଥିକ ନୀତି ଭାରତରେ କେବେ ହେଲା? ନୂତନ ଆର୍ଥିକ ନୀତି ଭାରତରେ କେବେ ହେଇଥିଲା? ଉତ୍ତର ହେଉଛି 1991 ମସିହାରେ। ବୁଝିପାରିଲ? ନେକ୍ସଟ ଆଲୋଚନା କରିବା ୟୁନିଟ୍ 4। ଗୋଟିଏ ଲେଖାଏଁ ଶବ୍ଦରେ କିମ୍ବା ବାକ୍ୟରେ ଉତ୍ତର ଲେଖ। 4 ନମ୍ବର କ କହୁଛି, ସଂରକ୍ଷିତ ଅରଣ୍ୟର ଆୟତନ ସମୁଦାୟ ଅରଣ୍ୟର ଆୟତନର କେତେ ଶତାଂଶ? ସଂରକ୍ଷିତ ଅରଣ୍ୟର ଆୟତନ ସମୁଦାୟ ଅରଣ୍ୟର ଆୟତନର କେତେ ଶତାଂଶ ଅଟେ? ଉତ୍ତର ହେଉଛି କଣ? 53% ଅଟେ, 53%। ନେକ୍ସଟ କ୍ୱେଶ୍ଚିନ୍, ଗୋଷ୍ଠୀ ଅରଣ୍ୟର ଆୟତନ ସମୁଦାୟ ଅରଣ୍ୟର ଆୟତନ କେତେ ଶତାଂଶ ଅଟେ? ଉତ୍ତର ହେଉଛି 4.9%। ଗ ନମ୍ବର କ୍ୱେଶ୍ଚିନ୍ ଯିବା। ଗିର୍ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ନା, ଗିର୍ ଜାତୀୟ ଉଦ୍ୟାନ ଗୁଜୁରାଟ ରାଜ୍ୟରେ ଅବସ୍ଥିତ, ଗୁଜୁରାଟ। ଘ ନମ୍ବର କ୍ୱେଶ୍ଚିନ୍, କାହ୍ନା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ହେଉଛି ମଧ୍ୟପ୍ରଦେଶ। କାହ୍ନା ଜାତୀୟ ଉଦ୍ୟାନ ମଧ୍ୟପ୍ରଦେଶ ରାଜ୍ୟରେ ଅବସ୍ଥିତ। ଓ ନମ୍ବର କ୍ୱେଶ୍ଚିନ୍ ଯିବା। ଅର୍ଥନୈତିକ ବିକାଶ କହିଲେ ମୁଖ୍ୟତଃ କେଉଁ ଅଭିବୃଦ୍ଧିକୁ ବୁଝାଇଥାଏ? ଅର୍ଥନୈତିକ ବିକାଶ କହିଲେ ମୁଖ୍ୟତଃ ଅର୍ଥନୀତିକୁ ବୁଝାଇଥାଏ। କ୍ଲିୟର? ଏତିକି ଥିଲା ଆମର ବିଷୟ ପ୍ରଶ୍ନ ଉତ୍ତର, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟା ତୁମ ଏକ୍ଜାମ ପାଇଁ ହେଲ୍ପଫୁଲ୍ ହେବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.